ଥିବା ଶ୍ରୀ ରଘୁନାଥଙ୍କ ମନ୍ଦିରରେ ଆମେ ଆଜି ପହଞ୍ଚି ଯାଇଥିଲେ କୁଡ଼ାପଥର ଖାଇବା ପାଇଁ। କୁଡ଼ାପଥର ମୂଲ୍ୟ ଥିଲା 70 ଟଙ୍କା। ହଁ ସାଙ୍ଗମାନେ, କୁଡ଼ାପଥର ମୂଲ୍ୟ ମାତ୍ର 70 ଟଙ୍କା। ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ଲାଷ୍ଟରେ ଲୋକଛନ୍ତି କହିଛନ୍ତି। ଆମେ ଆଜି କଲେଜ ଯାଇଥିବା ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ଥିବା ଶ୍ରୀ ରଘୁନାଥଙ୍କ ମନ୍ଦିରରେ ପ୍ରସାଦ ଖାଇବା ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲେ। ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆମେ ଆଜି ଜଗନ୍ନାଥ ମନ୍ଦିର ପାଖରେ ଥିବା ଶ୍ରୀ ରଘୁନାଥଙ୍କ ମନ୍ଦିର ପାଖରେ ପ୍ରସାଦ ଖାଇବା ପାଇଁ ଆମେ ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ପ୍ରସାଦ ରହିଛି ଚାଲନ୍ତୁ ଦେଖିବା। ଚାଲ ଭିତରକୁ ଯିବା ଏବଂ ଟିକଟ କାଟିବା, ପ୍ରସାଦ ମୂଲ୍ୟ କେତେ ରହିଛି ଦେଖିବା। ପ୍ରସାଦ ମୂଲ୍ୟ 70 ଟଙ୍କା ଥିଲା। ଆମେ 2ଟି ଟିକଟ କାଟିଦେଲେ, ଯେହେତୁ ସାଙ୍ଗ ଆଉ ମୁଁ ଆସିଛେ। ଆମେ ଆଜି ଏଠି ପହଞ୍ଚି ଯାଇଛେ, ଟିକଟ ତାଙ୍କୁ ଦେଇଦେଇଛେ। ସେ ଏବେ ବାଜିବାରେ ବ୍ୟସ୍ତ ଅଛନ୍ତି। ଆମର ପାସ୍ ରହିଲା ଅନ୍ନ ବାଜିଦେଲା ଆମର। ଅନ୍ନ ପରେ ଆମର ଆସିଯିବ ଖେଚୁଡ଼ି। ଖେଚୁଡ଼ି ପରେ ଆମର ଆସିଗଲା ଡାଲମା। ଡାଲମା ପରେ ଆମର ଆସିଗଲା ଘାଣ୍ଟ। ଘାଣ୍ଟ ପରେ ଆମର ଆସିଗଲା ବେସର ଏବଂ ଆସିଗଲା ସ୍ପେଶାଲ ଚଣାବୁଟ ତରକାରୀ, ଯେଉଁଟା ସେମାନେ କହୁଥିଲେ ତାଙ୍କର ସ୍ପେଶାଲ ତରକାରୀ। ଏବଂ ତାପରେ ଆମର ଆସିଗଲା କ୍ଷୀରି। ଯେତେ ଜାଗା ପଚାର ଖାଆନ୍ତୁ, କେଉଁ ଆଡ଼େ କ୍ଷୀରି ଦେଉନନ୍ତି, ଏଇଠି କିନ୍ତୁ କ୍ଷୀରି ଖାଇବାକୁ ପାଇବେ। ମୁଁ ଏବେ ପଚାର ଉଠେଇ ନେଇ ଆଇନି ଖାଇବା ପାଇଁ, ମୋର ଏବଂ ମୋ ସାଙ୍ଗର ନେଇ ଆଇନି। ଏବେ ଆମେ ଖାଇତେ ବସିଗଲେ। ଯାହାକୁ କ୍ଷୀରି ଏବଂ ବେସରଟା ବହୁତ ବଢ଼ିଆ ହେଇଥିଲା। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ ଦେଖିଲେ ଲାଇକ୍ ସେୟାର କରି ଯାଆନ୍ତୁ।